ପ୍ରଦେଖର ଆସୁଛି ବରଗଡରୁ। ବରଗଡ ଜିଲ୍ଲାରେ ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କ ଧାରଣା। ଚାଷୀ ସଂଗଠନ ଅତାବିରା ମାର୍କେଟ ୟାର୍ଡରେ ତାଲା ପକାଇ ଦେଇଥିବା ବେଳେ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବୋଝେଇ ଟ୍ରାକ୍ଟର ରଖି ଚାଷୀମାନେ ଗତକାଲିଠାରୁ ଧାରଣାରେ ବସିଛନ୍ତି। ଧାନମଣ୍ଡିରେ ଟୋକନ ଅବ୍ୟବସ୍ଥା, ଦଲାଲ ରାଜ ଆଦିକୁ ବିରୋଧ କରି ଚାଷୀମାନେ ଆଜି ମଧ୍ୟ ଧାରଣାରେ ବସିଛନ୍ତି। ପ୍ରତିନିଧି ମନୀଷ ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ମନୀଷ, ଗତକାଲି ଠାରୁ ଚାଷୀମାନେ ଧାରଣାରେ ବସିଲେଣି, ଏପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗିନି ବୋଧ ହୁଏ? ନିଶ୍ଚିତ ରୂପେ ଅପୂର୍ବ, ଗତ ଥର ଯେଉଁ ଖରିଫ ଋତୁରେ ଯେଉଁଭଳି ସମସ୍ୟା ଦେଖିବାକୁ ମିଳିଥିଲା, ଆମେ ମଧ୍ୟ ସିଧାସଳଖ ପଦମପୁର ଏବଂ ବିଭିନ୍ନ ବରଗଡ଼ ଜିଲ୍ଲାର ଅଞ୍ଚଳରୁ ଆମେ ସିଧା ପ୍ରସାରଣ କରିଥିଲୁ, କିନ୍ତୁ ଏ ବର୍ଷ ମଧ୍ୟ ସେହି ସମାନ ଅବସ୍ଥା। ଯେଉଁ ଟୋକନ ସମସ୍ୟା ଅଛି ଚାଷୀଙ୍କର, ସେହି ଟୋକନ ସମସ୍ୟା ଏବେ ଟୋକନ ଯେତେବେଳେ ସରକାର ବ୍ୟବସ୍ଥା କରିଥିଲେ ଚାଷୀଙ୍କ ପାଇଁ, ତାଙ୍କର ଗୋଟିଏ ସ୍ୱଚ୍ଛତା ଆଣିବା ପାଇଁ କରିଥିଲେ, କିନ୍ତୁ ଟୋକନ ସାଜିଛି। ଗତକାଲି ଠାରୁ ମଧ୍ୟ ଯେଉଁ ଚାଷୀମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାର ଅଟାବିରା ମାର୍କେଟ ୟାର୍ଡରେ ଧାରଣାରେ ବସିଛନ୍ତି ଏବଂ କାର୍ଯ୍ୟାଳୟରେ ତାଲା ମଧ୍ୟ ପକାଇଛନ୍ତି। ଆମେ ସିଧାସଳଖ ଚାଷୀମାନଙ୍କ ସହିତ ପ୍ରତିକ୍ରିୟା ନେବା କ'ଣ ରହିଛି, ସେମାନେ ଯେଉଁ ଗତକାଲି ଠାରୁ ବସି ରହିଛନ୍ତି, ଆଜ୍ଞା କ'ଣ କହିବେ? ଗତକାଲି ଠାରୁ ଆପଣମାନେ ବସି ରହିଛନ୍ତି, ପ୍ରଶାସନର ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ କି? ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ସମ୍ପୂର୍ଣ୍ଣ ଧାନ କିଣା ବିକା ବ୍ୟବସ୍ଥା ଫେଲ୍ ମାରିଗଲାନ। ଦୋକାନଗୁଡ଼ିକ ଲ୍ୟାବ୍ ସେବାରେ ବସିଛେ ଏବଂ ଟ୍ୟାଗ୍ଗୁଡ଼ିକ ଯେନ୍ ଯେନ୍ ମଣ୍ଡିରେ ଧାନ ପୋଡ଼ିଛେ ଟ୍ୟାଗ୍ ଠିକ୍ ଭାବରେ ନାଇଁ ଆସିବାର, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଉତ୍ତର ନାଇଁ ଦେବାର, ଏନ୍ତା ଅନେକ ପ୍ରକାର ମଣ୍ଡିରେ ଆଜି ଲୋକ ଧାରଣାରେ ବସିଛନ୍, ବିଭିନ୍ନ ଆପ୍ଲିକେସନ୍ ଧରିକରି କଲେକ୍ଟର ଅଫିସ୍କେ ଆସୁଛନ୍, ସିଏସ୍ ଅଫିସ୍କେ ଆସୁଛନ୍। ଆମେ ବି ଏଇ ଜାଗାରେ ଧାରଣାରେ ବସିଛୁ, କୌଣସି ଅଧିକାରୀ ଆମ ନିକେ କଥା ଲାଗିନି ଆସିବାର। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାର ସବୁଠାରୁ ଧାନ କିଣାବିକା ହେଉଥିବାର ମଣ୍ଡି ହେଉଛି ଅତାବିରା। ଏଇ ଜାଗାରେ ଦୁଇଖେର ଧାନ ଚାଷ ହେସି, ଚାଷୀମାନେ ଧାନ ବିକିବାରେ ମାନେ ବର୍ତ୍ତମାନ ଏତେ ହଇରାଣ ହେଉଛନ୍, ଇମାଜିନ୍ କରାନାଇ ପାରେ। କାଲା ବୈଶାଖୀ କରୋନା ମହାମାରୀ ସମୟରେ ଇ ପ୍ରକାର ଯେଉଁ ହଇରାଣ କରୁଛନ୍, ଯଦି ଜିଲ୍ଲା ପ୍ରଶାସନ ସଂଜ୍ଞାନକେ ନେଇ ନେବେ, ଆଇବା ଦିନରେ ରାସ୍ତା ରୋକ ହେବା, କଲେକ୍ଟର ଅଫିସ୍ ବନ୍ଦ ହେବା, ସେଥିର୍ଲାଗି ନିଜେ ଦାୟୀ ରହିବେ। ଧାନ ଆଣିକିରି ଆଜ୍ଞା 8 ଦିନ ହେଲା ଧାନ ଆଣିକି ରଖିଛନ୍, କାମ କିଛି ଆମର ଟୋକନର ଡେଡ୍ଲାଇନ୍ଟା କାଲି ଥିଲା, ଆଉର୍ ଇନୁ ନମ୍ବରଟା ହେରଫେର ଅଦଲ ବଦଲ ହେଉଛି, ଆରୁ ପାନ ବର୍ଷାତି ଯାହା ଅସୁବିଧା ହେଲା ହେଲା, ଇନୁ ବିକ୍ରିର ବି ଯେନ୍ ଅସୁବିଧା ହେଉଛି, ଏଇଟା ଆଗାମୀ ଦିନକେ ଗୋଟେ ବଡ଼ ଆନ୍ଦୋଳନ ନିଶ୍ଚୟ ହେବା। ଗତକାଲିଠାରୁ ଏମାନେ ଆନ୍ଦୋଳନରେ ବସିଛନ୍ତି, ଆଉ କିଛି ଜଣେଇବା ପ୍ରତିକ୍ରିୟା ନେବା କ'ଣ କହିବେ? ଆପଣମାନେ ଗତକାଲିଠାରୁ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ସମସ୍ୟାକୁ କେହି ସମାଧାନ କରିବାକୁ ଆସିନାହାନ୍ତି? ନାଇଁ, ଏଠି ତ ମୁଁ ପହିଲା କହିମି ଯେ 10 ଦିନ ତଳେ ତାର ମାନେ ମୁଁ ଧାନ ବିକି ଯାଇଥିଲି କାଟରା ମାର୍କେଟକେ, ସେନ୍କେ ଆମର ଲୋକାଲ ଯିଏ MLA ଅଛନ୍। ତ ବରଗଡ଼ରୁ ଆସୁଛି ଅସୁବିଧା, କେଉଁଭଳି ଭାବେ ଧାନ ବିକ୍ରିକୁ ନେଇ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଗତକାଲି ଠାରୁ ଧାରଣାରେ ବସିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ନିଦ ମଧ୍ୟ ଭାଙ୍ଗି ନାହିଁ। ଜିଲ୍ଲା ପ୍ରଶାସନ ନିଘା ନାହିଁ ଯେ କେଉଁଭଳି ଭାବେ ଚାଷୀମାନେ ଗୋଟେପଟେ ବର୍ଷାକୁ ଭୟ, ଅନ୍ୟପଟେ ଧାନ ବିକ୍ରି ହୋଇପାରୁନି, ତ ଚାଷୀମାନେ ଅବରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି। ଚିତ୍ର ଆସୁଛି ବରଗଡ଼ ଅତାବିରାରୁ। ବହୁତ ବହୁତ ଧନ୍ୟବାଦ ମନୀଷ ଶର୍ମା, ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।